କଣ କରୁଥିଲ ଚିଣ୍ଟୁ ମା? ଦି ଚାରି ଦିନ ପରେ ଧାନ ବୁଣା ହବ ତ ବିହାନ ଧାନ କାଢିକି ଦେଖୁଥିଲି। ତୁ ଯୋଉ ଗତ ବର୍ଷ ବିହାନ ଧାନଟା ବୁଣିଥିଲୁ, ବିହାନଟାକୁ ବିଶୋଧନ କରିଥିଲୁ ନା କରିନଥିଲୁ? ବିହନ ବିଶୋଧନ ମୁଁ କରିନଥିଲି। ବିହନ ବିଶୋଧନ କରିବା କଥା ନା? ଆଉ ବିହନ ବିଶୋଧନ କଲେ ରୋଗ ପୋକ ବିଶେଷ ଧାନ ଗଛକୁ ରୋଗ ଲାଗିବନି, କେଣ୍ଡା ଭଲ ହବ, ଅମଳ ଭଲ ହବ, ଅଧିକା ଫାଇଦା ପାଇବ। ଆରେ ବିହନ ବିଶୋଧନ କରିବା ପାଇଁ ଗୋଟିଏ ଜୈବିକ ଔଷଧ ତିଆରି କରିବାକୁ ପଡ଼ିବ, ଯାହାର ନାମ ବୀଜାମୃତ। ଆରେ ବୀଜାମୃତ ତିଆରି କରିବା ପାଇଁ ଯାହା କିଛି ଜିନିଷ ଦରକାର ତୋ ଘରେ ଅଛି? ବିହନ ବିଶୋଧନ କରିବାକୁ ହେଲେ ବିହନ ଧାନ ଗୋବର 5 କେଜି, 20 ଲିଟର ପାଣି, 5 ଲିଟର ଗୋମୂତ୍ର, 50 ଗ୍ରାମ ଚୂନ, ହୁଙ୍କା ମାଟି 2 ମୁଠା, କପଡ଼ା ଗୋଟିଏ ଦରକାର। ସବୁ ନେଇ ଆସିଲି, କ'ଣ କରିବା କଥା ଏବେ କହିଦେ। ତାହେଲେ ଏବେ ଏଇ ଗୋବରକୁ ଏଇ କପଡ଼ାରେ ବାନ୍ଧିବା ଆଉ। ବର୍ତ୍ତମାନ ଏ ଗୋବରଟାକୁ ଆମେ ନେଇକିରି ପାଣିରେ ବୁଡ଼େଇ ଦେବା, ଗୋଟେ ରାତି ରଖିଦେବା। ଏ ଯେଉଁ 50 ଗ୍ରାମ ଚୂନ ଆଣିଛେ, 1 ଲିଟର ପାଣିରେ ପକେଇ ଦେଇକି ତାକୁ ଘାଣ୍ଟି ଘୁଣ୍ଟା ଦେଇ ଗୋଟେ ରାତି ରଖିଦେବା। ତାକୁ ଗୋଟେ ରାତି ରଖିବା ପରେ ଚିପୁଡ଼ିକିରି ବାହାର କରିଦେବା। ବର୍ତ୍ତମାନ ଏ ଗୋବର ପାଣିକୁ ଏଇଠି ଢାଳିଦେବା, ଏଇ ଚୂନ ମିଶା ପାଣିକି ୟା ଭିତରେ ଢାଳିଦେବା। ତାମାନେ ଉଇ ହୁଙ୍କା ମାଟିରୁ 2 ମୁଠା ପକେଇଦେବା। ଏବେ ଯେଉଁ ଗାଈ ମୁତ 5 ଲିଟର ଆଣିଛେ, ୟାକୁ ୟା ଭିତରେ ମିଶେଇଦେବା, ୟାକୁ ଭଲ ଭାବେ ଘାଣ୍ଟିଦେବା। ଏଇଟା ତିଆରି ହେଇଗଲା, ଧାନଟା କେମିତି ବିଶୋଧନ କରିବା? ଯେତିକି ଧାନ ବିହନ ତୁ ପକେଇବା କଥା ଏଠି ବାହାର କର। ତାପରେ ଏଇ ବୀଜାମୂତ୍ର ଆଣି ଏଠି ଛିଞ୍ଚନ କର, ଏମିତି ଛିଞ୍ଚ ଯେ ଧାନ ସବୁଯାକ ଧାନ ଯେମିତି ଉଦା ରହିବ। ଏମିତି କଲେ ବିହନର ରୋଗ ପ୍ରତିରୋଧକ ଶକ୍ତି ଅଧିକା ବଢ଼ିବ, ତାହେଲେ ଏବେ ରୋଗ କମିଯିବ। ରୋଗ ପାଇଁ ଯେଉଁ ଅଧିକା ପଇସା ପତ୍ର ଖର୍ଚ୍ଚ କରୁଥିଲେ, ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିବନି, ଅମଳ ଅଧିକା ମିଳିବ। ତାହେଲେ ୟାକୁ ତୁ ନେଇକିରି ଛାଇରେ ଶୁଖେଇକି ରଖିଦେ, ତୋର ଯେଉଁଦିନ ବୁଣିବା କଥା ତୁ ସେଇଦିନ ନେଇକିରି ଧାନକୁ ବୁଣିବୁ। ଠିକ୍ ଅଛି, ବଢ଼ିଆ ଜିନିଷଟେ ମୋତେ ଶିଖେଇଦେଲ। ମୁଁ ଏବେ ଯାଉଛି।